Hello friends, welcome to my YouTube channel. Friends, ଆପଣମାନେ ତ ଥମ୍ବନେଲ୍ ଜାଣିଥିବେ ଯେ ଆଜି କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ହଁ ଫ୍ରେଣ୍ଡସ୍, ଓଡ଼ିଶା ଅମିନ୍ ପୋଷ୍ଟ ପାଇଁ ଆପଣଙ୍କର ବହୁତ ବଡ଼ ଭ୍ୟାକେନ୍ସି ରହିଛି। Organization name, Odisha Staff Selection Commission, OSSC. Type of job, permanent. Category, Odisha government job. Name of the post, caretaker, Ayurvedic assistant, union assistant, GFTA, Amin post ପାଇଁ ଭ୍ୟାକେନ୍ସି ରହିଛି। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍। ଅନଲାଇନ୍ରେ ଆପଣମାନେ ଆବେଦନ କରିପାରିବେ। ଆପଣ ଯଦି ଅନଲାଇନ୍ରେ କେମିତି ଆବେଦନ କରନ୍ତି ଜାଣିନାହାନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ। ଆମେ ତା ବିଷୟରେ ଗୋଟେ ଫୁଲ୍ ଭିଡ଼ିଓ ବନାଇବୁ। Who can apply? All Odisha candidate apply କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା। 29/4/2024 ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ଟି ରହିଛି। ଓଡ଼ିଶା ଅମିନ୍ ପୋଷ୍ଟ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ଦେଖିନିଅନ୍ତୁ। କେୟାରଟେକର୍ ପାଇଁ candidate must have complete 10th +2 level. Ayurvedic assistant ପାଇଁ candidate must have complete +2 science or equivalent exam from a recognized board council. Homeopathic assistant ପାଇଁ candidate must have complete +2 science or equivalent exam from a recognized board university. Union assistant ପାଇଁ candidate must have complete +2 science equivalent exam from a recognized board council. Junior fisheries technical ପାଇଁ candidate must have complete +2 vocational fisheries from CHSE. ଆପଣ ଭୋକେସନାଲ୍ ଫିସରିଜ୍ରେ ଆପଣ ପ୍ଲସ୍ ଟୁ କମ୍ପ୍ଲିଟ୍ କରିଥିବେ। ଆପଣଙ୍କୁ ସୁଇମିଂ ଜଣାଥିବା ଦରକାର। ଆପଣଙ୍କ ପ୍ଲସ୍ ଟୁ ପାସ୍ କରିଥିଲେ ମଧ୍ୟ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଅମିନ୍ ପୋଷ୍ଟ ପାଇଁ candidate must have complete arts, science, commerce from such university or educational qualification. Post name, vacancy detail ଦେଖନ୍ତୁ। କେୟାରଟେକର୍ ପାଇଁ ରହିଛି ଦୁଇଟି ପୋଷ୍ଟ, ଆୟୁର୍ବେଦିକ ଆସିଷ୍ଟାଣ୍ଟ ପାଇଁ 220ଟି ପୋଷ୍ଟ, ହୋମିଓପାଥିକ୍ ପାଇଁ ମଧ୍ୟ ରହିଛି ସେମିତି ବହୁତ ପୋଷ୍ଟ ଖାଲି ରହିଛି। ଦେଖିନିଅନ୍ତୁ କେଉଁ ପୋଷ୍ଟ ପାଇଁ କେତୋଟି ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ଲିମିଟ୍ ଏଜ୍ ଅନ୍ 1 ଜାନୁଆରୀ 2024, minimum is 18 years, maximum is 38 years. Age relaxation is applicable. Salary ଦେଖନ୍ତୁ, as per group B level 09 cell 1 ORSP rule 2017, group C level 03 cell 1 ORSP rule 2017। Selection process ଦେଖନ୍ତୁ, ଆପଣଙ୍କର ତିନୋଟି ଷ୍ଟେଜ୍ରେ ହେବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ମେନ୍ ଏକ୍ଜାମିନେସନ୍ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଆପଣଙ୍କୁ ଦେବାକୁ ପଡ଼ିବନି। କୌଣସି କ୍ୟାଟାଗୋରୀ ରହିଥାନ୍ତୁ, ଆପଣଙ୍କର ଫିଜ୍ ଦେବାକୁ ପଡ଼ିବନି, କାରଣ ଆପଣ ଓ ଡବଲ୍ ଏସ୍ ସିରେ ଆପ୍ଲାଏ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ'ଣ କ'ଣ ସାର୍ଟିଫିକେଟ୍ ଦରକାର? 10th certificate, +2, graduation certificate, ତା ସହିତ marksheet, caste certificate, Aadhaar card, residence certificate ଦରକାର। ଆପଣଙ୍କ ଡକୁମେଣ୍ଟ ଗୁଡ଼ା ସିଗ୍ନେଚର୍ ଗୋଟେ ଦରକାର, self attest photo, passport size photograph ଦରକାର। ଆପ୍ଲାଏ ଷ୍ଟାର୍ଟ ଡେଟ୍ 25 ଏପ୍ରିଲ 2024, ଆପ୍ଲାଏ ଲାଷ୍ଟ ଡେଟ୍ 29 ମେ 2024। ତ ଫ୍ରେଣ୍ଡସ୍, ଆପଣ କିପରି ଆପ୍ଲାଏ କରିବେ, ଦେଖିନିଅନ୍ତୁ। Now interested candidate, use your any device, go to Google and go to our official website link and then search the notification about OSSC latest job notification. ତାପରେ ଆପଣଙ୍କ ନୋଟିଫିକେସନ୍କୁ ଭଲ ଭାବରେ ପଢ଼ି ନେବେ। ତାପରେ ଯେଉଁ ଡିଟେଲ୍ସ ଦରକାର ଏଣ୍ଟ୍ରି କରିବେ। When register the form, candidate must have note all the required document. Document ଆପଣ ଠିକ୍ ଥିବା ଦରକାର। Upload your recent passport size photo and signature. ଆପଣ ଫଟୋ ଓ ସିଗ୍ନେଚର୍ ଅପଲୋଡ଼ କରିବେ। ତାପରେ ଡିକ୍ଲାରେସନ୍ ଫର୍ମରେ ଏଗ୍ରି କରିବେ। ଯଦି ଫିସ୍ ଦେବାକୁ ପଡ଼ିବ, ତାହେଲେ ଫିସ୍ ଦେବେ, ନହେଲେ ନ ଦେବେ। ତାପରେ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଆପଣଙ୍କର ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ଜମାରୁ ଭୁଲିବେନି, କାରଣ ସେଇଟା ହେଉଛି ମୂଲ ଓ ପାସୱାର୍ଡ଼କୁ ମଧ୍ୟ ମନେ ରଖିଥିବେ। ତା ଦ୍ୱାରା ଆପଣ ଯେତେବେଳେ ଆଉ ଥରେ ଏକ୍ଜାମ୍ ଦେବାକୁ ଯିବା, ସେତେବେଳେ ଦରକାର ପଡ଼ିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଜବ୍ ଅପଡ଼େଟ୍ଟି। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଓ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ତା ଦ୍ୱାରା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ ଓ ଆପଣ ଯଦି କିପରି ଅନଲାଇନ୍ କରିବେ ତାହା ଜାଣିନାହାନ୍ତି, ତାହା ମଧ୍ୟ ଆପଣ କମେଣ୍ଟ କରନ୍ତୁ। ଆମେ ତା ବିଷୟରେ ଗୋଟିଏ ଫୁଲ୍ ଭିଡ଼ିଓ ଅପଲୋଡ଼ କରିବୁ। ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁନି, କାରଣ ସେମାନେ ମଧ୍ୟ